ଗୋଟେ ପରି ନୁହଁ, ସାରା ଓଡ଼ିଶାରେ ପରି ଭଳି ଦେଖାଯାଉଥିବା ସମସ୍ତଙ୍କ ସନ୍ତାନ ମା ବାପା ଭାଇ ଭଉଣୀ ଭଳି ମତେ ଲାଗୁଥିବା ଗୋଟେ ଗୋଟେ ମୁଖରୁ ସମସ୍ତଙ୍କୁ ଇଏ ସଭାରେ ସ୍ୱାଗତ କରୁଛି। ମୁଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଇଏ ଘଟଣା ଯୋଉଦିନ ଆମ ପାଖରେ ପହଞ୍ଚିଥିଲା ସେଇଦିନ ଠାରୁ ଏ ଘଟଣାକୁ ଆମେ ଦୃଢ ସଂକଳ୍ପରେ ନେଇଥିଲୁ। ଏଇଥିପାଇଁ ଯେ ଗୋଟେ ସମୟ ଥିଲା ଓଡ଼ିଶା ମାଟିରେ ଭୁଆ ଶୁଣି ଝିଅ ତାକୁ ରାସ୍ତାରେ ଚାଲିବା ବିପଦ ଥିଲା। ଦିନ ପାହାରେ ଖଟାଡ଼ିଲେ ବଳାତ୍କାର ହଉଥିଲା। ଯେଉଁ କାରଣ ହେତୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ବିଗତ ନେତାର ଆନ୍ଦୋଳନ କରିଥିଲା। ଆଜି ଗୋଟେ ସମୟ ଆସିଛି, ଗୋଟେ ସମୟ ଥିଲା ଘରୁ ଝିଅ ବାହାରିଲେ ମା କହୁଥିଲା ମାଲକୁ ଗୋଡ଼ ଥାଉଛୁ, ଯଦି ଟିକେ ଦେଖି ଚାହିଁ ଗୋଡ଼ ଥାଉଥିବୁ। ଆଜି କିନ୍ତୁ ଗୋଟେ ସମୟ ଆସିଛି ଓଡ଼ିଶା ମାଟିରେ ଛୋଟ ପିଲା ପିଣ୍ଡା ତଳକୁ ଓହ୍ଲେଇଲେ ଘରରେ ବୁଢ଼ୀ ମା ବୋହୂକୁ କହୁଛି ବହୁତ ବହୁ ତୁ ଝିଅକୁ କା ପୁଅକୁ ମୋ ନାତିକୁ ନାତୁଣୀକୁ ପିଣ୍ଡାକୁ ଛାଡ଼ନି। ଇଏ ସରକାରଟା ଗୋଟେ ଚୋର ସରକାର, ମୋ ପିଲାର କିଡ଼ନୀ ଖାଇବ ବୋଲ ପରୀର କିଡ଼ନୀ ଯେମିତି ଖାଇ ଦେଇଥିଲା ବା ଖାଇ ଦେଇଛି। ଦୀର୍ଘ ଓଡ଼ିଆ ଦିନ ଧରି ଏଠି ସଂକଳ୍ପରେ ବସିଲା ଭଳି ଇରାନୀ ରାୟ ସଂକଳ୍ପରେ ବସିଥିଲେ ବିଧାନସଭାରେ। ସାଧାରଣ ଜନତାଙ୍କର ମତରେ ଆମେ ଯାଇ ବିଧାନସଭାରେ ବିରୋଧୀ ଦଳର ଭୂମିକାରେ ଆମେ ଅଭିନୟ କରିବାକୁ ଯାଉ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଯୋଉ ସମର୍ଥତା ଦେଇଛନ୍ତି ସେଇ ସମର୍ଥତାର ପ୍ରତିପାଦନ କରିବା ପାଇଁ ଆଜି ଆମେ ସମସ୍ତଙ୍କୁ ଏକାଠି କରିଛୁ। ଯେ ନବୀନ ବାବୁ ତୁମେ ଭାବନି, ତୁମେ ଯାହା କରୁଛ ସବୁ ଠିକ କରୁଛ। ତୁମକୁ ଦର୍ପଣ ଦେଖାଇବା ପାଇଁ ବିରୋଧୀ ଦଳ ଭୂମିକାରେ ଆମେ ବି ବସିଛୁ। ଆମେ ତୁମକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ। ପରିବାରରେ ସାରା ଓଡ଼ିଶାରେ 5,300 ପରିର ପରିବାରକୁ ନ୍ୟାୟ ଦେବା ପାଇଁ ଏ ଲଢେଇ ଆରମ୍ଭ ହେଇଛି। ଓଡ଼ିଶାର ପୁରା ପଛରେ ଆମେ ପାଳିରେ ଆମେ ଲଢିବୁ, ସାରା ଓଡ଼ିଶାରେ ଇଏ ବାର୍ତ୍ତା ଦେବୁ, ନ୍ୟାୟର ଅଧିକାରର ଲଢେଇ କରିବୁ। ଅରୁଣ ସାହୁଙ୍କ ବହିଷ୍କାର ଦାବି ଆଜି ବି କରୁଛୁ କରିବୁ, ଏବଂ ଅଙ୍ଗ ତସ୍କରୀ ଚୋର ତସ୍କରୀକୁ ଆମେ ଆଉ ବରଦାସ୍ତ କରିବୁ ନାହିଁ। ଇଏ କଥା କହି ବାବୁଲି ନାୟକକୁ ଗିରଫ କରିବାକୁ ଆଜି ବି ଆମେ ଆମର ଷ୍ଟାଣ୍ଡକୁ କ୍ଲିୟର କରିକି ରଖିଛୁ। ଏତିକି ମୋ ବାର୍ତ୍ତା ଦେବାକୁ ଥିଲା। ଧନ୍ୟବାଦ।